ଦେଖନ୍ତୁ, ମୁଁ ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ଏ ବିଷୟରେ ଆମେ ଆଗରୁ ଚର୍ଚ୍ଚା କରିଛେ। 2008 ମସିହାର ଦଙ୍ଗା ସହିତ ବର୍ତ୍ତମାନର ରାଜ୍ୟସଭା ସାଂସଦ ଶ୍ରୀ ସସ୍ମିତ ପାତ୍ରଙ୍କ ବାପା ଶ୍ରୀଯୁକ୍ତ ସ୍ୱରୂପାନନ୍ଦ ପାତ୍ରଙ୍କର ସମ୍ପୃକ୍ତି କଥା ଆଗରୁ ବହୁବାର ଚର୍ଚ୍ଚା ହୋଇଛି। ବିଭିନ୍ନ ଲୋକ କମିଶନଙ୍କ ଆଗରେ ସାକ୍ଷ୍ୟ ପ୍ରଦାନ କଲାବେଳେ ଏକଥା କହିଛନ୍ତି, ଏବଂ ଏକଥାକୁ ମଧ୍ୟ କଂଗ୍ରେସର ମୁଖପାତ୍ର ମଧ୍ୟ ପ୍ରେସ୍ ମିଟ୍ ଜରିଆରେ ଏକଥା ସର୍ବସାଧାରଣରେ କହିଛନ୍ତି। ତାପରେ ମଧ୍ୟ ରାଜ୍ୟ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇବା, ରାଜ୍ୟ ସରକାର ତାଙ୍କ ଏହି ପ୍ରଶ୍ନର ଉତ୍ତର ଆଦୌ ନ ରଖି ନିରବତା ପ୍ରଦାନ କରିବା, ଏବଂ ନିଜେ ସସ୍ମିତ ପାତ୍ର ମଧ୍ୟ ଏହାର ଉତ୍ତର ନ ରଖିବା ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତା ଭିତରେ ପୁଣି ଏବେ ନିର୍ବାଚନ ଚାଲିଛି, ନେତା ଯିବା ପ୍ରଚାର କରିବା ଇଏ ନୂଆ କଥା ନୁହଁ। ସବୁ ରାଜନୈତିକ ଦଳ ବିଭିନ୍ନ ଜାଗାକୁ ଯିବେ, ତାଙ୍କର ପ୍ରଚାର କରିବେ, ତାଙ୍କର ଭୋଟ ଆଣିବା ପାଇଁ ଲୋକଙ୍କୁ ବୁଝାଇବେ, ଏସବୁ କଥା ଠିକ୍ ଅଛି। କିନ୍ତୁ ଶାନ୍ତିପ୍ରିୟ ଓଡ଼ିଶା ମହାପ୍ରଭୁ ଜଗନ୍ନାଥଙ୍କ ଭୂମିରେ ଯଦି ଚର୍ଚ୍ଚକୁ ଆଧାର କରି, ଧାର୍ମିକ ଆଧାରରେ, ବାଇବେଲକୁ ଆଧାର କରିକିରି ଯଦି ଭୋଟ ହାତେଇବାର ବ୍ୟବସ୍ଥା ସସ୍ମିତ ପାତ୍ରଙ୍କ ଜରିଆରେ କରାଯାଉଥିବ, ତାହେଲେ ଏହା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା। ଏବଂ ଶାନ୍ତିପ୍ରିୟ ଓଡ଼ିଶାକୁ ଧାର୍ମିକ ଆଧାରରେ ଭାଗ ଭାଗ କରିବାର ଚିନ୍ତାଧାରା ରଖୁଥିବା ବ୍ୟକ୍ତିଙ୍କୁ ଯଦି ପ୍ରୋତ୍ସାହିତ କରାଯାଉଛି, ତାହେଲେ ଏହା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଦୁର୍ଭାଗ୍ୟ। ଏବଂ ଆପଣ ଯେଉଁ କଥା କହିଲେ ଧାର୍ମିକ ଆଧାରରେ, ଯେଉଁମାନେ ଭଗବତ ଗୀତାକୁ ଛୁଇଁକି ବି ଭୋଟ ମାଗୁଛନ୍ତି ସେମାନେ ବି ସମପରିମାଣରେ ଦାୟୀ। ଯେଉଁମାନେ ଭଗବତ ଗୀତାକୁ ଛୁଇଁକି ଭୋଟ ମାଗୁଛନ୍ତି ସେମାନେ ବି ସମପରିମାଣରେ ଦାୟୀ। ମୁଁ କହିବା ପାଇଁ ଦୁର୍ଗାଶିଷ ବାବୁ ଚାହେଁ, ଇଏ ଗଣତନ୍ତ୍ର ରାଷ୍ଟ୍ରରେ, ଭାରତବର୍ଷରେ ଗଣତାନ୍ତ୍ରିକ ପଦ୍ଧତିରେ ଭୋଟ ଦେବା ଜଣଙ୍କର ଅଧିକାର, କିନ୍ତୁ ଯଦି ତା'ର ଭାବାବେଗକୁ ଆଖି ଆଗରେ ରଖି, ତା'ର ଧାର୍ମିକ ଭାବାବେଗ ସହିତ ଖେଳିକିରି, ଯଦି ତା'ର ଦୁର୍ବଳତାର ସୁଯୋଗ ନେଇକିରି କୌଣସି ବି ରାଜନୈତିକ ଦଳର ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି, ଏହା ଆଦୌ ଗୋଟେ ସମାଜରେ ଗ୍ରହଣୀୟ ହେବା କଥା ନୁହଁ, ଆମେ ଗ୍ରହଣ କରିବା ଉଚିତ ନୁହଁ। ଯିଏ ବି କରନ୍ତୁ, ଗୀତା ଛୁଇଁକିରି କରାନ୍ତୁ, କୋରାନ ଛୁଇଁକିରି କରାନ୍ତୁ, ବାଇବେଲ ଛୁଇଁକିରି କରାନ୍ତୁ, କାରଣ ଗଣତାନ୍ତ୍ରିକ ପଦ୍ଧତିରେ ଜଣଙ୍କୁ ବୁଝେଇକିରି ଭୋଟ ନେବାର ବ୍ୟବସ୍ଥା ବହୁତ ପ୍ରକାରର ଅଛି। କାହିଁକି ଏହା ଭିତରକୁ ଧାର୍ମିକ ବ୍ୟବସ୍ଥାକୁ ଟଣାଯାଉଛି? ସସ୍ମିତ ଏବଂ ତାଙ୍କ ବାପାଙ୍କର ସମ୍ପୃକ୍ତି ଅଭିଯୋଗ ଆଗରୁ ବି ଆସିଛି, ଏବଂ ଏ ନେଇକି ଆଗରୁ ପ୍ରେସ୍ ମିଟ୍ ହେଇଛି, ତା ପୂର୍ବରୁ ବି ଏ ଜଣାଥିଲା, ଏବଂ ତାଙ୍କୁ ବିଜେଡି ସୁନ୍ଦରଗଡ଼ ଏଇଥିପାଇଁ ଛାଡ଼ିଛି ଭୋଟ ହାତେଇବା ପାଇଁ, ମିଶ୍ର ଖ୍ରୀଷ୍ଟିଆନ ଭୋଟ। ଦେଖନ୍ତୁ, ମୁଁ ଆପଣ ଯାହା ତଥ୍ୟ ଦେଉଛନ୍ତି, ଯଦି ତାହା ସତ୍ୟ ହୋଇଥାଏ ତାହେଲେ ଅତ୍ୟନ୍ତ ମାରାତ୍ମକ, କାରଣ ସସ୍ମିତ ପାତ୍ର ମହୋଦୟ ମଧ୍ୟ ମାଇନୋରିଟି ଆସୋସିଏସନର ରାଜ୍ୟ ସଭାପତି ଅଛନ୍ତି। ଅର୍ଥାତ୍ ଧାର୍ମିକ ଆଧାରରେ କ୍ଷମତା ପାଇବା ପାଇଁ ଯଦି ମିଶନାରୀ ବନ୍ଧୁମାନଙ୍କର ସହଯୋଗ ପାଇବା ପାଇଁ ତାଙ୍କୁ କଳେ ବଳେ କୌଶଳେ ତାଙ୍କର ଦୁର୍ବଳତାର ଫାଇଦା ନେଇ, ତାଙ୍କ ଧାର୍ମିକ ବିଶ୍ୱାସର ଫାଇଦା ନେଇ ଯଦି କେହି ଭୋଟ ହାତେଇବା ପାଇଁ ଚାହୁଁଥିବ, ତାହେଲେ ନିଶ୍ଚିତ ଭାବରେ ଏହା ଦୁର୍ଭାଗ୍ୟ ଦୁର୍ଭାଗ୍ୟଜନକ ନିହାତି।